भद्रं कर्णेभिः शृणुयाम देवाः भद्रं पश्येमाक्षभिर्यजत्राः स्थिरैरङ्गैस्तुष्टु वांसस्तनुभिः व्यसेम देवहितं यदायुः। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। सुंदर बेशरे शुक्रवार मार्गशीर मास शुक्ल पक्ष द्वितीया तिथि महाप्रभु शुक्रवार रे धवल वस्त्र परिधान करी बसी चंती। या परे महाप्रभुंकर अब पुष्प श्रृंगार वस्त्र श्रृंगार महाप्रभुंकर सरीचि पुष्प श्रृंगार महाप्रभु पुष्प श्रृंगार रे अलंकृत हेबे तुलसी। किंतु महाप्रभु जिते जहाँ हो पछे संपूर्ण भाव रे ए जो अवकाश बेश आपण माने बड़ सुंदर भाव रे देखुचंती महाप्रभु को कालंदी कोलिया कदंब मूलिया केकी पुछ चारु चुलिया कजल कालिया काइंच माळिया मणि मकर कुंडलिया कळित ललित पीत दुकुलिया कलंक रहित कलाकर जित सुंदर मुख मंडलिया। हे महाप्रभु जगन्नाथ तुम चरण कमल रे जय जगन्नाथ टीवी परिवार तरफ रु सारा जगतवासी तरफ रु कोटि कोटि दंडवत आपण माने दर्शन करुछंती जय जगन्नाथ टीवी माध्यम रे सिद्धार्थ नेटवर्क रे जे चतुर्थतम चैनल जय जगन्नाथ टीवी दर्शन करुछंती बाईसी पहाच भक्त माने बाईसी पहाच चढ़ी चढ़ी जाउछंती बाईसी पहाच रे चढ़ी भक्त माने एपटे पूजा पंडा माने तांकर पूरा एकदम मस्त ये किए कुंडिया कुंडी तांकर अति खुशी रे एई तो होची गोटे श्रेष्ठ भाव एटी जोठी आनंद न मिलिव सेठी आनंद बजार काई कि रहिव जोठी मनरु कुंठा बोध दूर न होबो ताकु वैकुंठ बोले काई कहिव। किंतु ये मंदिर भितरे प्रवेश कला मात्रे जावत्य ओलिया आवर्जना सब दूरे जाई थाए तेणु महाप्रभु पति देवा मात्रे तुलसी मंचे तुलसी महाप्रभु पाखरे शुक्ल पुष्प अछि। आज हूँ कौन ना बार शुक्रवार अंपक्ष आमे माँ का विषय आलोचना करें जेहेतु मार्गशीर मास माणवसा गुरुवार प्रति घरे घरे गत काली गुरुवार गला गत काली आमे षोहल भाग पर्यंत आलोचना करें एवं आज सप्तदश भाग बा सतर भाग एवं माँ महालक्ष्मी माने विश्वकर्मा को वास निर्माण करने तापरे विश्वकर्मा उवास निर्माण कर सारापर बेताल माने सबु जिनिष नहीं आसी एबे महालक्ष्मी कौन करुछंती आज आम देखा महालक्ष्मी कौन करुछंती ना महालक्ष्मी चिंता कले एथर मोर कार्य कौन कारण समस्ते कर्मण्येवाधिकारस्तु मा फलेषु कदाचन समस्ते कर्मर अधीन से स्वयं भगवान श्रीकृष्ण कहती एणु कर्म को नमस्कार तही मो नाही अधिकार कर्म क्रु धातुरु कर्मर उत्पत्ति तेणु महाप्रभु श्रेष्ठ कर्मी श्रेष्ठ कर्मठ तेणुक महाप्रभु अंशरे विश्वकर्मा जे विश्व को कुशली कर्मर कारीगरी से प्रदर्शन करेणु माँ कौन कर चिंता कले जे वर्तमान मु गोटे काम करी सरस्वती की ध्यान करी सरस्वती की ध्यान करने उद्देश्य से आग टिके स्थिर रहिले एवं सरस्वती को ध्यान कले सरस्वती को ध्यान कले जा कौन कहले ओम सुरा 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 सुरार्चिते देवी सिद्ध गंधर्व सेविते जाड्य पाप हरे देवी त्राही माम शरणागतम। एठारे सरस्वती के से ध्यान कले महालक्ष्मी तहु एक कथा विचारिले सरस्वती देवी को जे हृदय सुमरिले बोइले गो सरस्वती ए मंत करिब राज्य राज्य होई घरे घरे बुलू थिब। आसीगले वर्तमान पूजा पंडा सामंत महाप्रभुंकर वस्त्र श्रृंगार एवं पुष्प श्रृंगार करने पूजा पंडा सामंत वर्तमान प्रस्तुत अछंती। तेबे
माँ को प्रार्थना करके या कहिले जे हे सरस्वती एमिति काम करिबो राज्य राज्य घर घर घरे घरे बुलिबो सर्वद्वारे जगन्नाथ बुली बेटी जाई सर्वकंठे सरस्वती विजय कर तुहि अन्न पाणी केही ताकु किछि हि न देवे एते दुख पाइले से मोते सुमरिबे। एठी उद्देश्य कौन? उद्देश्य होची प्रभु प्राप्ति। ये सबु करिवार मूलरे एकमात्र उद्देश्य जे भगवान मोते केमिति डाकिबे मु केमिति भगवान को पुनः प्राप्ति हेबी कारण भगवान निजे विताड़ित कर दीछंती ना। तेणु एठी सरस्वती को आवाहन करिवा अर्थ चतुर्थ क्रमांक रे साहाज्य मागिवा अर्थ चारि जण हेले पर्यंत। प्रथमे काहाकु साहाज्य मागिले विश्वकर्मा, द्वितीय रे काहाकु बेताल, तृतीय रे काहाकु निद्रा देवी, चतुर्थ रे सरस्वती। तेणु सरस्वती को जोगु मध्य आपण माने चिंता करछन सरस्वती को काम कोन जहांकर माघ मास शुक्लपक्ष पंचमी तिथि रे जहाँ श्रीपंचमी बोली कहा जाए सरस्वती पूजा बोली कहा जाए से सरस्वती जी निजे सगर राजा षाठी हजार माने सूत सूता बदल रे से माने सूत कथा मध्ये तांको कंठरे बसी कहिथिले। आउ गोटे कथा हम सरस्वती जोगु मंथरा को मंत्रणा एवं कैकेयी प्रसंग द्वारा राम वनवास केवल सरस्वती जोगु ये कथा सरस्वती मध्ये माने ए कथा रे साहाज्य करछन्ती। तेणु यार मुख्य उद्देश्य कौन ना मु जेहेतु प्रभु को प्राप्ति हेबी तुम्हें घरे घरे पूरे पूरे जाई समस्त कंठ रे विराजमान करिवो विराजिता हेबो। एबे कौन हला ना राती रे तो बेताल माने सब नहीं जाइछन्ती सरस्वती को तो कहि दैछन्ती माँ महालक्ष्मी अन्य पक्ष रे जगन्नाथ बलभद्र राती जाक सोइछन्ती आरामदायिनी रात्रि सुखरे पाहिला बेल दुई घड़ी करे निद्रा जे भाजिला बेल दुई घड़ी करे एठी मन रखंतु जो माने दिन दी घड़ी रे उठंती बा सूर्य उदय परे उठंती सेमानक पाखकु केबे लक्ष्मी जानती नाही जगन्नाथ महाप्रभु को पाखरु लक्ष्मी छाड़ी जाइथिबारु बेल दुई घड़ी करे महाप्रभु को निद्रा त्याग हला निद भांगिला। आपण माने आश्चर्य हे आरामदायिनी आरामदायिनी कौन ना आपण चिंता करिवे गोटे पुराणा कथा मन पड़ जाउछि मुंबई से आए मेरा दोस्त दोस्त को सलाम करो दिन को खाओ पियो रात को आराम करो। रात्रि होउछि आरामर प्रतीक। रात्रि रे गरिष्ठ भोजन करिबा अनुचित रात्रि रे भोजन संपूर्ण अनुचित किंतु किछि कर्मजीवी माने जेहेतु दिन जाक अन्यान्य अनेक गुड़िए कर्म थांती तेणु राति रे कौन करिबे ना अध पेटे भोजन करिबे अब राति विश्राम पाई जो माने राति रे ड्यूटी करुछंती से माने बाध्य होई दिन रे विश्राम करिबे। राति अनिद्रा रहिले दिन रे गोटी कथा अछि आपण जदि राति रे अनिद्रा रहिबे देहरु पळे रक्त सुखिबो अब पूरा दिन जाक भारी अभाग लागिबो। हाँ जदि आपण राति रे विश्राम करुछंती सूर्य उदय पूर्वरु निश्चित भाव आपण उठिबाकु पड़िबो एवं उठिला परे कोन हबो ना से दिन जाक मध्ये आपणकर आनंदमय हबो। तेणु विश्राम नेबा पई उपयुक्त समय होउछि कोन ना रात्रि। वर्तमान कोन हला ना सरस्वती निज काम करिबाकु आरंभ करि देले एबे उठिला परे कोन करुछंती एपटे अरुण स्तंभ को भक्त माने स्पर्श करने को जाउछंती महाप्रभु पतित पावन को दर्शन करुछंती एबे उठी सारिला परे हठात बलराम कौन कहउछंती बलराम कहउछंती सुण रे कन्हाई गहळ चहळ आज किछि शुभु नाही। अरे कन्ही अरे कौन घटना कौन आमे आज केते समय पर्यंत सोइगली किरे अरे कौन केत बेल होला कौन किसी गहल चहल कि शुभुनी मुदेरथ पंडारथ तुंड शुभु नाई दासी परिवारी जे परीक्षा गले काही श्रीमुख पखाड़ जल न मिलई कि बुद्धि करवा एबे कहरे कन्हाई बलराम आग ही कौन कौन कहले माने दासी पर जोठी मणिमा मणिमा डाक पड़े जहार म द्वार फिटा थारु आरंभ करी भीतर सदटू आरंभ करी मंगल आलती हे जो महाप्रभुकर नीति हुए ये महाप्रभु उठिला बेलकू ताको पाई किछि नाही
ପୁଣି ଜଣେ ହାତୁ ଆଣି ଦେବ, ଜଣେ ପିଢ଼ା ଥୋଇବ, ଜଣେ ନାତ ଘଷେଇବ, ନା ଏଇ ଗୋଟିଏ କାର୍ଯ୍ୟକୁ ଅନେକ ସେବକଙ୍କର ଆବଶ୍ୟକ ପଡ଼େ। ତେଣୁ ଦାସୀ ପରିବାରୀ ପରିଛା ଏସବୁ କୁହାଯାଉଛି, କିନ୍ତୁ ଏଠି କେହି ନାହାନ୍ତି। ତେଣୁ ସେଇ କଥା କହୁଛନ୍ତି ଯେ ମୁଖ ପକ ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳେ। ଆରେ ମୁହଁ କେମିତି ଧୋଇବା? ଯଦି ମୁହଁ ନ ଧୋଇବା ତାହେଲେ ମୁହଁ ନ ଧୋଇବା ଲୋକର ମୁହଁକୁ ଯେଉଁମାନେ ଦେଖନ୍ତି ତାର ଶୁଭ ନୁହେଁ। ତେଣୁକରି ମୁହଁ ଧୋଇବା ଆଗ ଆବଶ୍ୟକ, କିନ୍ତୁ ଏଠି ତ କିଛି ଜଳ ଦେଖାଯାଉନି। ଏ ଜଳ ବର୍ତ୍ତମାନ ଦେଖନ୍ତୁ, କାର୍ଯ୍ୟ ଆରମ୍ଭ, ଯେକୌଣସି କାର୍ଯ୍ୟ ଆରମ୍ଭ, ଯେତେ ଥର କାର୍ଯ୍ୟ ଆରମ୍ଭ, ପ୍ରଥମେ ଜଳ। ଆପଣ ପତିତ ପାବନଙ୍କ ପାଖରେ କ'ଣ ଦେଖିଲେ? ପୂଜା ପଣ୍ଡା ସାମନ୍ତ ଆଗ ହସ୍ତଧୌତ କଲେ, ହେଉଛି ଜଳର କାର୍ଯ୍ୟ। ତେଣୁ ଏଠି ଜଳ ମଧ୍ୟ ନାହିଁ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଗହଳ ଚହଳ, ଏକଥା ଏଇଥିପାଇଁ କହିଲେ। ଆପଣମାନେ ଆଉ ଟିକେ ମଧ୍ୟ ଦେଖିବେ, ମଙ୍ଗଳ ଆଳତୀରେ କ'ଣ ହୁଏ? ମହାପ୍ରଭୁଙ୍କର ବାଦ୍ୟ ବାଜା ବାଜେ, ବାଜା ବାଜିଲେ ରଜା ଉଠିବେ, ଇଏ ହେଉଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ବାଦ୍ୟ। ପୁଣି କ'ଣ ନା ଶୋଇଲା ବେଳେ ମଧ୍ୟ ଗୀତ ଗୋବିନ୍ଦ ବାଦ୍ୟ ସହ, ଅର୍ଥାତ୍ ମହାପ୍ରଭୁଙ୍କର କାର୍ଯ୍ୟ ସବୁ ବାଦ୍ୟରୁ ଆରମ୍ଭ, ବାଦ୍ୟରୁ ଶେଷ। ପୁଣି ମୁଦିରସ୍ଥ, ଯେଉଁ ମୁଦିରଥ ବୋଲି ଲେଖାଯାଇଛି ସେଥିରେ, ଆପଣମାନେ ଦେଖିବେ ବର୍ତ୍ତମାନ ଧଳା ବସ୍ତ୍ର ପ୍ରସ୍ତୁତ କରୁଛନ୍ତି ଶୁକ୍ରବାରରେ, ଆମେ ଆସିବା ଶୁକ୍ରବାର କଥାକୁ। କିନ୍ତୁ ମୁଦ୍ରହସ୍ତ, ମୁଦିରସ୍ଥ, ମୁଦିରଥ, ଅର୍ଥାତ୍ ଇଏ ଯେତେ ସବୁ କଥା, ଏଠି କ'ଣ ହେଇଛି ନା କେହି ଜଣେ ହେଲେ ଦେଖା ନାହାନ୍ତି। ଆଉ ମଙ୍ଗଳ ଆଳତୀ ସେବା ପୂଜା କ'ଣ ହେବ ନା ହାତୁ ଆଣି କିଏ କାହାକୁ ଦେବ? ତେଣୁକରି ଏଠି ଶ୍ରୀମୁଖ, ଆପଣ ଦେଖିବେ ମହାପ୍ରଭୁଙ୍କର ଶ୍ରୀମୁଖ, ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳେ। ଶ୍ରୀମୁଖ କ'ଣ କହିଲେ ନା ମହାପ୍ରଭୁଙ୍କର କଥା ଦେଖିବେ, ମୁଖକୁ ଶ୍ରୀମୁଖ, ଶ୍ରୀମୂର୍ତ୍ତି, ଶ୍ରୀପୟର, ଶ୍ରୀପଦକ, ଶ୍ରୀଭୁଜ, ଶ୍ରୀଅଙ୍କ, ଶ୍ରୀ ମହାପ୍ରସାଦ, ଶ୍ରୀମନ୍ଦିର, ଶ୍ରୀପାକ, ଏସବୁ ମହାପ୍ରଭୁଙ୍କର ସ୍ତ୍ରୀ, ଯେଉଁ ଏକ ଲକ୍ଷ୍ମୀଯୁକ୍ତ ଶବ୍ଦ, ଯାହାକୁ ଲକ୍ଷ୍ମୀଙ୍କର ଶବ୍ଦ ଏବଂ ସମ୍ବୋଧନାର୍ଥ ଯିଏକି ହେଉଛନ୍ତି ଏକ ଶ୍ରେଷ୍ଠ ସମ୍ମାନ ସୂଚକ ଶବ୍ଦ ବା ଅକ୍ଷର, ତାହା ଏଠାରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ। ଆଉ ଏଠି ତ ମହାପ୍ରଭୁ ନାହାନ୍ତି, ଆଉ ସ୍ତ୍ରୀ କେଉଁଠୁ ଆସିବେ? ମା ଲକ୍ଷ୍ମୀ ନାହାନ୍ତି, ସ୍ତ୍ରୀ କେଉଁଠୁ ଆସିବେ? ପଖାଳିବା, ଆପଣ ଗୋଟେ ଦେଖିବେ ଧୋଇବାର ଯେଉଁ ଉନ୍ନତର ଅବସ୍ଥା, ତାକୁ ପଖାଳିବା କୁହାଯାଏ। ଏଠି ମୁହଁ ଧୋଇବାକୁ କହିଲେନି, ମୁଖ ପଖାଳିବା। ପଖାଳିବା କ'ଣ ଦେଖିବେ, କୌଣସି ଗୋଟେ ଜାଗାରେ କିଛି ମାନେ ଅଳିଆ ପଡ଼ିଛି ବା କୌଣସି କିଛି ପଡ଼ିଛି, ଆମେ ତାକୁ ଧୋଇଦେଲେ ସେ ଧୋଇ ହେଇଗଲା, ବା ଚୁଡ଼ା ଗଣ୍ଡେ ଆଣିଲେ ବା ଚାଉଳ ଗଣ୍ଡେ ଆଣିଲେ ତାକୁ ଧୋଇଦେଲେ। କିନ୍ତୁ ପଖାଳିବାରେ କ'ଣ ହୁଏ? ମୁହଁରେ ପାଣି ମାରିଲେ ବି ଧୋଇ ହେଇଗଲା। ମୁହଁରେ ପାଣି ମାରିବେ, କୁଳୁକୁଞ୍ଚା କରିବେ, ମୁହଁକୁ ଭଲ କି ହାତରେ ଘଷିବେ, ଇଏ ସବୁକୁ ପଖାଳିବା ସହିତ ତୁଳନା। ଯେମିତି ଭାତ ଗଣ୍ଡେ ପାଣି ଭର୍ତ୍ତି କରିଦେଲେ, ଭାତରେ ହାଣ୍ଡିରେ ଭାତ ଥିବ, ଆପଣ ପାଣି ଭର୍ତ୍ତି କରିଦେଲେ, ବା କୌଣସି ଜାଗାରେ ଗୋଟେ ଅଛି କିଛି ଗୋଟେ କାକୁଟେଇ କି କ'ଣ କି ଗୋଟେ ଫଳଟେ ନେଲେ, ଧୋଇଦେଲେ, ରଖିଦେଲେ। କିନ୍ତୁ ଭାତ ପଖାଳିବାରେ କ'ଣ ହୁଏ ନା ଭାତରେ ପାଣି ଦେବେ, ତା ଦେହରେ ଡଙ୍କି ମାରିବେ, ତେଳା ଭାଙ୍ଗିବେ, ଇଏ ସବୁ ପରେ ତାକୁ ପଖାଳ ବୋଲି କହିବେ, ଇଏ ହେଲା ପଖାଳ। ତେଣୁକରି ଏଠି ଶ୍ରୀମୁଖ ପଖାଳିବା କଥାଟିକୁ ସେ କହିଲେ। ଏବେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି କ'ଣ ଶୁଣ, ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଯିବାରୁ ଯେ ଏମନ୍ତ ହୁଅଇ। ଟିକେ ଲକ୍ଷ୍ମୀ ଛାଡ଼ି ଯିବାରୁ କହିଦିଏ, ଏମନ୍ତଟାକୁ ଟିକେ କମେଇ ଦେଲେ, କାହିଁ କମେଇ ଦେଲେ, ମୁଣ୍ଡିଆଟିଏ ମାରିଲେ ସର୍ବପ୍ରଥମେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବ ସାଗରେ। ହେ ମହାପ୍ରଭୁ, ମୁଁ ଆପଣଙ୍କର ସେବା କରିବି, ସେବା କରିବାର ବିନୀତ ତ୍ରୁଟି ମୋର ମାର୍ଜନା କରିବେ, କାରଣ ସେବା କରିବା ଦ୍ୱାରା ମଧ୍ୟ କୌଣସି ସ୍ଥାନରେ ଯଦି କିଛି, ମହାପ୍ରଭୁଙ୍କର କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଯେଉଁ ବସ୍ତ୍ର ମହାପ୍ରଭୁଙ୍କୁ, ମହାପ୍ରଭୁ ଶୁଭ୍ର ବସ୍ତ୍ରରେ ଅଛନ୍ତି, ତଡ଼ପଉତ୍ତରୀ ବେଶରେ ଅଛନ୍ତି, ମହାପ୍ରଭୁଙ୍କୁ ବର୍ତ୍ତମାନ ବସ୍ତ୍ର ଲାଗି କରିବେ। ଏଠି ବସ୍ତ୍ର ଆଣିଲେ କ'ଣ ଧରିଲେ, ଆମର ଯାହାକୁ ଆପଣ କହିବେ କେଶ, ମହାପ୍ରଭୁଙ୍କ ତିଲକ, ଆଗ ତିଲକଟିକୁ ଉଠାଇଲେ, ତାପରେ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇବେ, ଅର୍ଥ ଶୃଙ୍ଗାର ମହାପ୍ରଭୁ ଆସିଗଲା, ଯେଉଁ ବସ୍ତ୍ରକୁ ଆପଣ ଅପେକ୍ଷା କରିଥିଲେ, ଧବଳ ବସ୍ତ୍ର। ଶୁକ୍ରବାରରେ ଧବଳ ବସ୍ତ୍ର, ଗୁରୁବାରରେ ହଳଦିଆ ବସ୍ତ୍ର, ଶନିବାରରେ କଳା ବସ୍ତ୍ର, ରବିବାରରେ ଲାଲ ବସ୍ତ୍ର, ଅର୍ଥ ମହାପ୍ରଭୁ ଯେଉଁ ବସ୍ତ୍ର ଧାରଣ କରୁଛନ୍ତି, ତା ମଧ୍ୟ ଏକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର।
ବାରକୁ ମଧ୍ୟ ସ୍ୱାଗତ କରୁଛନ୍ତି, ନବଗ୍ରହଙ୍କୁ ମଧ୍ୟ ମହାପ୍ରଭୁ ସ୍ୱାଗତ କରୁଛନ୍ତି। ତେଣୁ ଏଠି ଜଗନ୍ନାଥ ଯେତେବେଳେ ଧୀରେ କହିଦେଲେ ଯେ ଭାଇ ଲକ୍ଷ୍ମୀ ତ ଛାଡ଼ିଗଲାଣି ହବ କ'ଣ, ଅର୍ଥ ସେ ଜାଣୁଛନ୍ତି ଠିକ, କିନ୍ତୁ କିଛି କିନ୍ତୁ ବଳରାମ ଚିଡ଼ିଗଲେ। ବଳରାମ କହୁଛନ୍ତି ଶୁଣରେ ଏକ ନାହିଁ ଭାର୍ଯ୍ୟା ଛାର ଏ ମନ୍ତକୁ କହୁଅଛୁ ତୁଇ, ତୋଟେ ଛାର ଭାର୍ଯ୍ୟା ପାଇଁ କଥା କହୁଛୁ, କାହାର ଭାରି ଯା ଯେବେ ଋଷି ହଜି ଯାଏ, ଗୃହସ୍ଥ ହୋଇଣ କି ଭାତ ରାନ୍ଧିଣ ନ ଖାଏ। କା ଭାରିଯା ଯଦି ଋଷି ହଜି କୁଆଡ଼େ ପଳେଇଯିବ କ'ଣ ତା ସ୍ୱାମୀ ଗୃହସ୍ଥ ହୋଇକି ସେ କ'ଣ ଭାତ ରାନ୍ଧି ଖାଇବନି ନା ଉପାସ ରହିବ, କିଛି ଜାଣିନି, ଖାଲି ଏବେ ସାଙ୍ଗେ ସାଙ୍ଗେ ଯାଇଛି ତ ଟିକେ ଭାରିଯାକୁ ଛାଡ଼ିଛି, ସେଇଥିପାଇଁ ତାର ମନ ଖାଲି ଏପଟ ସେପଟ ହେଉଛି ଆଉ କ'ଣ। ଆସ ମୋ ସାଙ୍ଗରେ ଚାଲ, ତୋତେ ଭୋକ ହେଉଥିବ ଚାଲ, କାହିଁକି ଭଲ ଭାବେ ଜାଣିଛନ୍ତି ୟାଙ୍କୁ ଭୋକ, ଭଣ୍ଡାର ଘରକୁ ଯିବା। ଭଣ୍ଡାର ଘରକୁ ବି ଯେ କଲେ ଦୁଇ ଭାଇ, ଭଣ୍ଡାର ଘରକୁ ପ୍ରବେଶ କଲେ କିଏ ସେ ଦି ଭାଇ ଯାକ, ଏ ବଡ଼ ଦେଉଳର ଭଣ୍ଡାର ଘର, ପୁଣି ଯାହାର ଭଣ୍ଡାର ରକ୍ଷକ ନିଜେ ମହାପ୍ରଭୁ ଲୋକନାଥ ଭୌତିକ ଭଣ୍ଡାର ରକ୍ଷକ। ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ, ଭଣ୍ଡାର ଭିତରକୁ ଗଲା ବେଳକୁ ଭଣ୍ଡାର ଖାଲି ପଡ଼ିଛି। ସେଇଠି ବଳରାମ ଆଗ ହାତ ମାନେ ମୁଣ୍ଡରେ ହାତ ଦେଇ ଠିଆ ହେଇଗଲେ, ଆରେ ଇଏ ହେଲା କ'ଣ, ଘଟଣା କ'ଣ, କ'ଣ ମୁଁ ଦେଖୁଛି ଆଜି, ଯାହା କେତେ ମାନେ କେବେ ହେଲେ ଇଏ ନେତ୍ର ଦେଖିନଥିଲା, ଏଡ଼େ ଏଡ଼େ ଆଖି କରିକି ଏଠି ପେଟେ ବଳରାମ ଜଗନ୍ନାଥ ମହାପ୍ରଭୁ ଯେଉଁ ବଡ଼ ବଡ଼ ଆଖି ଆପଣ ଦେଖୁଛନ୍ତି, ସିଏ ସେମିତି ବଡ଼ ବଡ଼ ଆଖି କରି ଚାହିଁଛନ୍ତି। ବଳରାମ କହୁଛନ୍ତି କାହିଁକି ସ ହେଲା, 52 କୋଟି ଭଣ୍ଡାର କେ ଘେଣ ଗଲା। ଆରେ 52 କୋଟି ଭଣ୍ଡାର କିଏ ସେ ନେଲା, ଆକୁ ଖାଇଣ ଲକ୍ଷେ ଯିବ ଖାଇଲେ ବହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନି ଗଲା ବହି। 52 କୋଟି ଭଣ୍ଡାର କ୍ଷଣକ ମଧ୍ୟରେ କିଏ ସେ ନେଇକି ପଳେଇଗଲା, କ୍ଷଣକ କହିବାର ଅର୍ଥ ବାସ୍ତବିକ ସତ କଥା, ରାତିର କଥା, ରାତିରେ ସେ ଶୋଇଛନ୍ତି, ସକାଳ ହେଲା ବେଳକୁ 52 କୋଟି ଭଣ୍ଡାର, ତେଣୁ ବଳରାମ କହିବା କଥା କିଛି ଭୁଲ ନୁହେଁ। ତେବେ ଏଠି ନିଜେ ଆଶ୍ଚର୍ଯ୍ୟ ହେବା ଏବଂ କିଛି ନାହିଁ ଦେଖିବା, ଏତିକି ବେଳେ କ'ଣ ହେଇଛି ନା ଜଗନ୍ନାଥ ମହାପ୍ରଭୁ ମାନେ ଦେଖୁଛନ୍ତି ବଳରାମ କ'ଣ କରିଛନ୍ତି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, 7 ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଏତିକି ବେଳେ ହଠାତ୍ କିଛି ନଥାଏ, କେମିତି ଗୋଟେ ମୁଦିଟେ ପଡ଼ିଯାଇଛି ଆଉ କ'ଣ, ସୁନା ରୂପା ଯେଉଁଠି ମାଳ ମାଳ, ଆଉ ସେଠି ଗୋଟେ ମୁଦିଟେ ପଡ଼ିଯିବା ଅସମ୍ଭବ କ'ଣ, ଯେଉଁଠି ଚାଉଳ ଗୋଦାମ ତଳେ ଗୋଟେଇ ଦେଲେ ପୁରା ଚାଉଳ 5 କିଲୋ ବାହାରିବ, ତେଣୁ ଏଠି ଗୋଟେ ବଡ଼ କଥା କ'ଣ, ତେଣୁକରି ମୁଦିଟେ କେମିତି ପଡ଼ିଯାଇଛି ବେତାଳ ନବା ଭିତରେ। ଯେମିତି ବଳରାମ ମୁଦିଟି ପାଇଛନ୍ତି ତାକୁ 7ଟି ଗଣ୍ଠି ଦେଇଛନ୍ତି କିଏ ସେ, ବଳରାମ ସାଙ୍ଗେ ସାଙ୍ଗେ। ଏଇଠି ଗୋଟେ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, କାନିରେ ବାନ୍ଧିଛନ୍ତି, 7 ଗଣ୍ଠି ଦେଇଛନ୍ତି, 7 ଗଣ୍ଠି ଦେବାର ଆଉ 6 ଗଣ୍ଠି ଦେଲେନି, 5 ଗଣ୍ଠି ଦେଲେନି, 8 ଗଣ୍ଠି ଦେଲେନି, କିନ୍ତୁ 7 ଗଣ୍ଠି କାହିଁକି ଦେଲେ ନା, ମହାପ୍ରଭୁ ହେଉଛନ୍ତି ସପ୍ତାବରଣର ଠାକୁର, ରତ୍ନ ସିଂହାସନରେ ଆପଣମାନେ ପାଇବେ ସପ୍ତଧା ମୂର୍ତ୍ତି। ମହାପ୍ରଭୁ ଶ୍ରୀମନ୍ଦିର ବାହାରକୁ ଆସିଲା ବେଳକୁ ପ୍ରଥମେ ଓହ୍ଲେଇବେ 7 ପାହାଚ, ଏବଂ ଆପଣମାନେ ଦେଖିବେ ବାହାଘରରେ ଯେତେବେଳେ ବାହାଘର ହୁଏ ସେତେବେଳେ 7 ଘେରା, ଯାହାକୁ 7 ଘେରା ବୁଲିବା, 7 ତଳ, 7 ଲୋକ, 7 ପୁରୁଷ, 7 ବେଣ୍ଟିଆ ବୋଲି ଗୋଟେ କଥା ଅଛି, ଗୋଟେ ଦଣ୍ଡ ତାହାକୁ 7 ବେଣ୍ଟିଆ କୁହାଯାଏ, ପୁଣି 7 ମାସିଆ ଭାର, ଝିଅ ଘରକୁ 7 ମାସିଆ ଭାର ଯିବ, 7 ବାର, 7 ସମୁଦ୍ର, 7 ମହାଦେଶ, ତାପରେ 9 କଳେବରରେ ଆପଣମାନେ ଦେଖିବେ 7 ଦିନ ବ୍ୟାପୀ ମହାପ୍ରଭୁଙ୍କର କୈବଲ୍ୟ ବୈକୁଣ୍ଠରେ ଯଜ୍ଞ, 7 ମଙ୍ଗଳା କ୍ଷୀରିପିଠା, ଏବଂ ଆପଣମାନେ ଦେଖିବେ ଯେତେବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆପଣ ଯେତେବେଳେ ଉତ୍ତୀର୍ଣ୍ଣ ହେବେ ସେତେବେଳେ ମାଧ୍ୟମିକ ଯିବେ, ମାଧ୍ୟମିକର ଅନ୍ତ ଯାହା 7ମ ଶ୍ରେଣୀ, ତାପରେ ଉଚ୍ଚତର ହେଇଯିବ ହାଇସ୍କୁଲ, ଏମ୍ ସ୍କୁଲ ମଧ୍ୟ ଇଂରାଜୀ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟର ମଧ୍ୟମର ଅନ୍ତିମ ଶ୍ରେଣୀ ହେଉଛି 7ମ ଶ୍ରେଣୀ, ତାପରେ ଆପଣମାନେ ମଧ୍ୟ ଏମିତି ଦେଖିବେ କି ସପ୍ତଫଣୀ ନାଗ, ସପ୍ତଫଣୀ ନାଗ ଭିତରେ 7 କାଣ୍ଡ ରାମାୟଣ,
सप्तर्षि मंडल गीतांकर श्लोक संख्या मध्य 700 श्लोक भगवत गीता एवं दुर्गा सप्तशती जहाँ 700 श्लोक जहाँ चंडी कहती दुर्गा सप्तशती तेबे ये सबू भागवतंकर जदि अवतार देखिबे 24 अवतार से श्रेष्ठ अवतार जो थे कि गोटे महान अवतार महाप्रभु निजे जो अवतार आविर्भूत होती आविर्भाव होती सी हूँ यज्ञ अवतार जहाँ क्रमांक संख्या 7 पुणी आहरी कौन ना महाप्रभुंर आप देखिए अमावास्या जो भाद गोटे अमावास्या अच्छी जार नाम भाद्र मसर अमावास्या जेकि सप्तपुरी अमावास्या सतपुरी अमावास्या सात प्रकार पुरो से अर्थ सात सहित अनेक कथा अच्छी सप्तमी तिथिर इष्ट जदि सूर्य महाप्रभुंर दक्षिण नेत्र देखिए तेल सी हूँ सूर्य सूर्य हूँ सप्तमी तिथिर इष्ट तेणुक सात उपर जो अनेक गुड़े कथा आसे तेणुक से शेष कौन कले ना सात गंठी दे बांधिदे ये गोटे कथा है कानी में बांधिले कहीं अंटारे खोसी था बर्तमान जब जहाँ देवे पूजा पंडा सेवक ये देखते अंटारे गोटे खोसा है से कौन खोसा है आम से कथा कहींपरबानी से जहाँ पैसा खोसतु चाबी खोसतु चाबी टी एपटे अच्छी पैतरे लुहाटी मानने चाबी टीए कहीं लगे मुंडिया बारंबार मथानत कर कहीं अंटारे ये आपत पैसा दौना से अंटारे खोजदेवे कितु जेहेतु से पाखे महाप्रभु अच्छा मानने से मानने धनरत्न चिंता ना यहीपाई जे महालक्ष्मी अच्छा महाप्रभु अच्छा आम सेवा करुच अंटारे खोसीदे कौटे गोटे गली पड़ से चिंता ना अभ्यास होगला किंतु जेहेतु तांको पाखरे किछि नाही बलराम तांको कानीरे आग बांधिले कारण खसी जीवार प्रश्न नाही किंतु एठारे कौन हेछि आपण चिंता करंतु जगन्नाथ कहुछंती कि पाइल भाई बलराम कहुछंती धन पाइल तू पटिकना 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 धन धन पाइलु एतिके बेले जगन्नाथ महाप्रभु कहुछंती जगन्नाथ कहुछंती बलराम भाई बेंगी पीतल खंडिक रख कहीं आपण मैंने चिंता कले बलराम तो पाइले सुवर्ण मुदी अच्छा बेंगी पीतल जो श्रीमंदिर भितर स्थान भी ना सी केमी बल जगन्नाथ महाप्रभु जानले जे भाई बेंगी पीतलटा कहीं केमी पाइल अर्थात महालक्ष्मी सहित जगन्नाथ भी संश्लिष्ट अच्छा आपण चिंता करंतु निजे भाई पाई केमिति कष्ट भोगिबाकु हुए ताहा जगन्नाथंकु सिखंतु कारण बड़ मानकु गुरु गुरुजनकु परीक्षा करिबा मना शिक्षकंकु परीक्षा करिबा मना पितामातांकु परीक्षा करिबा मना खणीरु बाहरिथिबा शुद्ध सुवर्णकु परीक्षा करिबा मना ए सबु परीक्षा करिबा मना तेणु करी बड़ भाई जेहेतु बड़ भाई निजे न बुझिछंती से पर्यंत तांकु मु सान हिसाब रे बुझै परिबिनि तेणु से निजे बुझा पर्यंत मत सहित कष्ट सहवाक पड़ो से कलीगोल करने सांगे थी भाई मैंने जदि कौटी कलीगोल करने को अच्छी दी भाई अच्छ तो गोटे गाँ संभाली देवे एक भल भाव जे आप देखिए दी भाई ठियाई बास्तव में गोटे गाँ को संभाली देवे तेणुक जगन्नाथ निजे कौन भाई ये बेंगी पीतल कहीं कौ कौन कर बेंगी पीतल पुणी कौन ना गोटे अति निकृष्ट पीतल जेमतीका लाऊतुंबा अर्थ कड़ुआ लाऊतुंबा बोली कह जाए जो मथा महाप्रभु शरीर मान पादर नईवाक प्रस्तुत नुहे जे जो मथा गुरु गुरुजन को मुंडिया मारक प्रस्तुत नुहे से मथा को कौन कही संत तुलसी कहले कड़ुआ लाऊतुंबा ते शिर कटु तुम्बरी समतुला जे नमत हरि गुरपद मूला भगवान पाखरे पादरे गुरु गुरुजन पादरे पिता मान माता पादरे जे मथानत करने को जो मथा प्रस्तुत नुहे से मथा को संत तुलसी भाषा कड़ुआ लाऊ कहार अर्थ जो पिता लाऊ आमर पिता तो कौ काम को दबन तेणु से तारी सांगे समान से मुंड तेणु कथा आसी कौन ना आपण कहे बेंगी पीतल पीतल तो पुणी सुनारे मिसा जाऊँ ना से पीतल हूँ छणा पीतल जे सुनारे मिसे तेणु कहीं तंबा मध्य भी सुनारे मिसा जाए ना सुनारे अन्य धातु मिसई हेनी सुनारे जदि मिसिबो केवल तंबा मिसिबो किंतु सी हूँ छणा तंबा छणा पीतल
ଯେ ମିଶେଇ କିନ୍ତୁ ଏଠି ବେଙ୍ଗି ପିତ୍ତଳ କୁହାଗଲା ଯେ କାଣି କଉଡ଼ିକୁ ମଧ୍ୟ ନୁହଁ। ଏଇଠି ବଳରାମ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା, ଶୁଦ୍ଧ ସୁବର୍ଣ୍ଣରେ ଯେଉଁ ଧନ ହୋଇଥିଲା, କାଣି କଉଡ଼ି କଡ଼ାକୁ ସମାନ ନୋହିଲା। ବେଙ୍ଗି ପିତ୍ତଳ ହୋଇଗଲା। ଏଠି ବଳରାମ ନିଜେ ଆଶ୍ଚର୍ଯ୍ୟ ହୋଇଅଛନ୍ତି। କାରଣ କ'ଣ, ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ମାୟାକୁ ବଳରାମ ଯିଏ ଶେଷନାଗ, ବଳରାମ ଯିଏ ଶଙ୍କର ତତ୍ତ୍ୱରେ ଶଙ୍କର୍ଷଣ ଚତୁର୍ବିହ ତତ୍ତ୍ୱରେ, ବଳରାମ ଯିଏ ଲକ୍ଷ୍ମଣ, ଯେଉଁ କଛୁ ମାୟା ରଚି ଭଗବାନା ଲଛି ମନ ତେଉ ମରମନ ଜାନା, ସୀତା ଚୋରି ସମୟରେ କଥା ଲକ୍ଷ୍ମଣ ବି ଜାଣିନାହାନ୍ତି ମହାପ୍ରଭୁ ଏତିକି କାଣ୍ଡ କରିଛନ୍ତି। ତେଣୁ ଇଏ ସବୁ କଥାକୁ ଯଦି ଦେଖିଲେ, ଏଠି ବଳରାମ ମଧ୍ୟ ଜାଣନ୍ତିନି ଯେ ମହାପ୍ରଭୁ କ'ଣ କରୁଛନ୍ତି। ତେଣୁ କଡ଼ାକ ଏକ, ଗଣ୍ଡାକ ଚାରି, ଅଣାକ ଛ, ତେଣୁ ନଡ଼ିଆ ଶ୍ରୀଫଳ ହେତୁ ଗୋଟିଏ ନ କହି ମଧ୍ୟ ତାକୁ କଡ଼ାଏ ବୋଲି କୁହାଯାଏ। ତେବେ ଏଇଠି ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଦେଖୁଛନ୍ତି କ'ଣ ନା, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ ବସି ମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ଭିତରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଆଜି ଆମେ ଏ କଥାକୁ ଏଇଠି ଟିକେ ସାଙ୍ଗ କରିବା ମହାଲକ୍ଷ୍ମୀଙ୍କ କଥାକୁ। କାରଣ କ'ଣ ନା, ବେଙ୍ଗି ପିତ୍ତଳ ହୋଇଯାଇଛି, ବଳରାମ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆକୁ ପରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଅଧ୍ୟାୟ ପୁଣି କ'ଣ ହେଲା, ସେ ପ୍ରକୃତରେ ବେଙ୍ଗି ପିତ୍ତଳ ଥିଲା ନା ସୁନା ଥିଲା, ବା ତାପରେ କ'ଣ କଲେ, ଏସବୁ ଘଟଣା ଆମେ ଆଗାମୀ ଅଧ୍ୟାୟରେ ଜାଣିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା, ଆଜି ହେଉଛି ଶୁକ୍ରବାର, ମହାପ୍ରଭୁ ପରିଧାନ କରୁଛନ୍ତି ଧଳା ବସ୍ତ୍ର, ଏବଂ ଶୁକ୍ରବାର ଶୁକ୍ର ଗ୍ରହ ଯିଏ ମହାପ୍ରଭୁ ନିଜେ ମଧ୍ୟ ଗ୍ରହମାନଙ୍କ ମଧ୍ୟରେ ଚତୁର, ତାଙ୍କ ଭିତରେ ନବଗ୍ରହ ସମାହିତ, ତେଣୁ ଏତମ୍ ନବଗ୍ରହ ସମାହିତା ଗ୍ରହ ସାକ୍ଷାତ ଜନାର୍ଦ୍ଦନ, ମହାପ୍ରଭୁ ନିଜେ ନବଗ୍ରହ ସମାହିତ। ତେଣୁ ଶୁକ୍ରଙ୍କ କଥାକୁ ଯଦି ଆମେ ଦେଖିବା, ଆଜି ଶୁକ୍ରବାରରେ ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି, ତେଣୁ ଶୁକ୍ରବାରରେ ସନ୍ତୋଷୀ ମାଆଙ୍କ ପୂଜା, ଶୁକ୍ର ଯିଏ ଦୈତ୍ୟମାନଙ୍କ ଗୁରୁ, ତେଣୁ ତାଙ୍କୁ ପ୍ରାର୍ଥନା କରାଯାଏ। ଶୁକ୍ର ଭାର୍ଗବ ଗୋତ୍ର ଯଶିତ ନିଭ ପୂର୍ବାମୁଖ ପଞ୍ଚକୋ ଣେନ୍ଦ୍ରସ୍ତୁ ଘଟ ଗୋପତି ଖଳୁ ମହାରାଷ୍ଟ୍ରେଣ ଔଦୁମ୍ବରୀ ଇନ୍ଦ୍ରାଣୀ ମଘବା ସୁରୌ ବୁଧ ସନିମିତ୍ରେ ରବିନ୍ଦୁ ଅରି ଷଟ୍ ସପ୍ତାଭ୍ରକୁ ବର୍ଜିତ ଭୃଗୁସୁତ କୁର୍ବନ୍ତୁ ନୋ ମଙ୍ଗଳମ। ଏହାର ଅର୍ଥ କ'ଣ, ନବଗ୍ରହ ଭିତରେ ଶୁକ୍ର ଏକ ଗ୍ରହ, ଯାହାର ଶୁକ୍ର ଗ୍ରହ ଉଚ୍ଚରେ ଥାଆନ୍ତି ତାର ବିବାହ ଯୋଗ ମଧ୍ୟ ଭଲ ହୁଏ। ଯେଉଁ କନ୍ୟାର ଯେପର୍ଯ୍ୟନ୍ତ ଶୁକ୍ର ଗ୍ରହ ଉଚ୍ଚରେ ନ ଆସିଥାନ୍ତି ସେପର୍ଯ୍ୟନ୍ତ ବିବାହ ତାର ହେଇପାରେ ନାହିଁ, ତେଣୁ ଶୁକ୍ର ଗ୍ରହଙ୍କର ଏଠାରେ ନିହାତି ଆବଶ୍ୟକ। ତେବେ ଅର୍ଥ କ'ଣ ଏ ଶ୍ଳୋକଟିର, ନା ଶ୍ଳୋକଟିର ଅର୍ଥ ହେଉଛି ଭାର୍ଗବ ଗୋତ୍ର ଜାତ ହେଉଛନ୍ତି ଶୁକ୍ର ମୁନି, ତାପରେ ଯାହାଙ୍କର କାନ୍ତି ମଧ୍ୟ ଶ୍ୱେତ, ତେଣୁକରି ମହାପ୍ରଭୁ ଧଳା ବସ୍ତ୍ର ଧାରଣ କରୁଛନ୍ତି। ଶୁକ୍ର ଗ୍ରହ ହେଉଛନ୍ତି ଧଳା ଧବଳ ବର୍ଣ୍ଣ, ମହାପ୍ରଭୁ ସେଥିପାଇଁ ଶୁକ୍ରବାରରେ ଧଳା ଲୁଗା ପିନ୍ଧୁଛନ୍ତି। ଯିଏ ପୂର୍ବମୁଖ, ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ କେଉଁ ଆଡ଼ିକି ମୁହଁ କରିଛନ୍ତି, ପୂର୍ବମୁଖକୁ। ତାପରେ ଯିଏ ପଞ୍ଚକୋଣରେ ଅବସ୍ଥିତ, ଏବେ ଦେଖୁଛନ୍ତି ପତିତ ପାବନ କେମିତି କୋଣରେ ଅଛନ୍ତି, ୟାକୁ ଯଦି ଆପଣ ଚିନ୍ତା କରିବେ ବାସ୍ତବରେ ସେ ଗୋଟିଏ କୋଣରେ ମଧ୍ୟ ଅଛନ୍ତି। ଏବଂ ଯିଏ କୁମ୍ଭ ଆଉ ବୃଷ ରାଶିର ଅଧୀଶ୍ୱର, କୁମ୍ଭ ରାଶି ଏବଂ ବୃଷ ରାଶିର ଅଧୀଶ୍ୱର ହେଉଛନ୍ତି ଶୁକ୍ର। ତାପରେ ମହାରାଷ୍ଟ୍ର ଯାହାଙ୍କର ଜନ୍ମଭୂମି, ଶୁକ୍ରଙ୍କର ଜନ୍ମ ହୁଏ ମହାରାଷ୍ଟ୍ର ଭୂମିରେ, ଯାହାଙ୍କର ସମିଧ ହେଉଛି ଯଜ୍ଞ ଡମରୁ, ଏବଂ ଇନ୍ଦ୍ର ହେଉଛନ୍ତି ତାଙ୍କର ଅଧିଦୈବତ, ଶଚି ହେଉଛନ୍ତି ପ୍ରତ୍ୟଧି ଦୈବତ, ବୁଧ ଏବଂ ଶନି ହେଉଛନ୍ତି ଶୁକ୍ରଙ୍କର ମିତ୍ର, ରବି ଏବଂ ଚନ୍ଦ୍ର ତାଙ୍କର ହେଉଛନ୍ତି ଶତ୍ରୁ। କାରଣ ଶୁକ୍ରଙ୍କ ସହିତ ରାହୁକେତୁ କ'ଣ ମାନେ ତାଙ୍କ ଗୁରୁ ଶୁକ୍ର, ତେଣୁକରି ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରିବା, ସୂର୍ଯ୍ୟଙ୍କୁ ଗ୍ରାସ କରିବା ଅର୍ଥ ଗ୍ରହଣ ଲାଗିବା, ସୂର୍ଯ୍ୟ ପରାଗ ଲାଗିବା, ଏସବୁ ମାନେ ନିଜେ ମଧ୍ୟ ଶତ୍ରୁ ହେଉଛନ୍ତି, କାହାର ନା ଶୁକ୍ରଙ୍କର ଶତ୍ରୁ।
ତାପରେ ଷଷ୍ଠ ଓ ସପ୍ତମ ସ୍ଥାନରେ ସେ ଯଦି ରୁହନ୍ତି ତାହେଲେ ତାହା ଶୁଭଦାୟକ ହୋଇଥାଏ। ଆଉ ସେଇ ଶୁକ୍ର ମହାଗ୍ରହ ସମସ୍ତଙ୍କର ଷଷ୍ଠ ଏବଂ ସପ୍ତମ ସ୍ଥାନରେ ରହି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଏ ଶୁକ୍ରବାରରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ତାଙ୍କୁ ମଧ୍ୟ ଶୁକ୍ର ରୂପରେ ଆମେ ଏହି ପ୍ରାର୍ଥନା କରିବା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇଠି ଗୋଟିଏ କଥା, ଶୁକ୍ରଙ୍କର ଜନ୍ମ ଯେଉଁ କଥା କହିଲେ ମହାରାଷ୍ଟ୍ର କେମିତି ନା, ମହାରାଷ୍ଟ୍ର ଅର୍ଥାତ୍ ମହାନ ରାଷ୍ଟ୍ର, ଯା ଗୋଟେ ଛୋଟିଆ ପିଲାଟେ ଏଠି ମାନସିକ ଏଠି କେଶ ବିନ୍ୟାସ କରିଛି, ଏଠିକି ଆସି ମୁଣ୍ଡିଆଟିଏ ମାରିବାର ଅର୍ଥ ତା ମା କି ବାପା କି ଗୋସିମା କି ଗୋସିବାପା କିଏ ଥିବେ ସେ କହିଥିବେ ସନ୍ତାନୀଟିର, ମାନେ ବିଭିନ୍ନ ପ୍ରକାର ମାନସିକ ସେମାନେ ରଖିଥାନ୍ତି ଯେ ମହାପ୍ରଭୁଙ୍କ ପାଖେ ଗଲେ ମୁଁ କେଶ ବିନ୍ୟାସ କରିବା, ଲଣ୍ଡା ହେବି, ଏ ପିଲାଟିକୁ ଲଣ୍ଡା କରିବି, ଅର୍ଥ ଶୀର୍ଷ ମହାପ୍ରଭୁଙ୍କ ସ୍ଥାନରେ ମୁଁ ସମର୍ପଣ କରିଦେଇ ଆସିବି। ଏହା ହେଉଛି ମନର ଏକ ଆତ୍ମସାନ୍ତ୍ୱନା ଏବଂ ତା ଦ୍ୱାରା କ'ଣ ହୁଏ ନା ଏକ ସ୍ୱତନ୍ତ୍ର ଭାବରେ ଅନ୍ତର୍ନିହିତ ଶାନ୍ତି ମିଳିଥାଏ। ତେବେ ଭୋଜକଟକ ବୋଲି ମଧ୍ୟ କୁହାଯାଏ କାହାକୁ ନା ମହାରାଷ୍ଟ୍ରକୁ, ଏବଂ ଯିଏ ହେଉଛନ୍ତି ଶୁକ୍ର ହେଉଛନ୍ତି ଭୃଗୁଙ୍କ ପୁତ୍ର, ଭୃଗୁ ଋଷି, ଆପଣ ଚିନ୍ତା କରନ୍ତୁ ଭୃଗୁ ଋଷି ଗୋତ୍ର ଯେହେତୁ ଭାର୍ଗବ। ଆଚ୍ଛା, ଶୁକ୍ରଙ୍କ ପତ୍ନୀ କିଏ ସେ, ତାଙ୍କ ପତ୍ନୀଙ୍କ ନାଁ ହେଉଛି ମଦନା, ଏବଂ ଦକ୍ଷିଣର ଅଧିଦେବତା ରହିଲେ ଇନ୍ଦ୍ର, ବାମରେ ରୁହନ୍ତି ପ୍ରତିଦେବତା ଯିଏକି ଶଚୀ ବା ଇନ୍ଦ୍ରାଣୀ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଶୁକ୍ରବାରରେ ଧଳା ବସ୍ତ୍ର ପିନ୍ଧିବାର ଅର୍ଥ, ମହାପ୍ରଭୁ ନିଜେ କୁହନ୍ତି କ'ଣ ନା, ଶ୍ରୀମଦ୍ ଭଗବତ ଗୀତାଙ୍କ ବିଭୂତି ଯୋଗ 10ମ ଅଧ୍ୟାୟ 37 ଶ୍ଳୋକରେ ସୁନ୍ଦର ଭାବରେ ନିଜେ ହିଁ କୁହନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିସ୍ତୃତ ବାଣୀ, ଯାହା ବ୍ରେଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟ ମୁନିନାମପ୍ୟହଂ ବ୍ୟାସ କବିନାମୁ ସନା କବି। କେତେ ସୁନ୍ଦର କଥା, ଏଠି ଶ୍ଳୋକରେ ଦେଖନ୍ତୁ କ'ଣ କହୁଛନ୍ତି ମହାପ୍ରଭୁ, ମୁଁ ବୃଷ୍ଣୀବଂଶୀମାନଙ୍କ ଭିତରେ, ଅର୍ଥ କ'ଣ, ବୃଷ୍ଣୀବଂଶୀମାନଙ୍କ ଭିତରେ ମୁଁ ବାସୁଦେବ, ସେ କହିଲେ ମୁଁ ବାସୁଦେବ କାହିଁକି କେମିତି ନା, ବୃଷ୍ଣୀବଂଶ ହେଉଛି ଯାଦବମାନଙ୍କ ଅନ୍ତର୍ଗତ ଗୋଟିଏ ବଂଶ, ତେଣୁ ଯାଦବ ବଂଶର କିଏ ସେ, ବାସୁଦେବ ବସୁଦେବ, ତେଣୁ ଇଏ କହୁଛନ୍ତି ଯେ ମୁଁ ବୃଷ୍ଣୀମାନଙ୍କ ବଂଶ ମଧ୍ୟରେ ମୁଁ ହେଉଛି ବାସୁଦେବ, ବସୁଦେବଙ୍କ ପୁତ୍ର, ଅର୍ଥାତ୍ ମୁଁ ସ୍ୱୟଂ ତୁମ ସଖା, ଯାହାକୁ କି ଅର୍ଜୁନଙ୍କୁ ଏକଥା ବୁଝାଉଛନ୍ତି। ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ, ଅର୍ଥାତ୍ ତୁମେ ଯାହା ମୁଁ ସେଇଆ, ଏଠାରେ କେହି ଭିନ୍ନ ନୁହନ୍ତି, ଏବଂ ମୁଁ ମୁନିମାନଙ୍କ ମଧ୍ୟରେ ବେଦବ୍ୟାସ, ମୁନିମାନଙ୍କ ଭିତରେ ମହାପ୍ରଭୁ ନିଜେ ବେଦବ୍ୟାସ, କେମିତି ନା, ବେଦବ୍ୟାସଙ୍କ ଅବତାର ଆସନ୍ତି 17 ଅବତାରରେ, ବ୍ୟାସ ଏକ ଭଗବାନଙ୍କର ଅବତାର, ତେଣୁକରି ବ୍ୟାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଭାଦ୍ରବ ପୂର୍ଣ୍ଣିମା, ଆମର ଯେଉଁ ପୂର୍ଣ୍ଣିମା କୁହାଯାଏ ମହାପ୍ରଭୁଙ୍କର, ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ ସେ ପୂର୍ଣ୍ଣିମାଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତେଣୁକରି ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବେଦବ୍ୟାସ, ଏବଂ କବିମାନଙ୍କ ଭିତରେ ମୁଁ ହେଉଛି ବୁଦ୍ଧିମାନ କବି, କାରଣ ଯେତେ ବୁଦ୍ଧିଆ ଅଛନ୍ତି ଗ୍ରହମାନଙ୍କ ଭିତରେ ସବୁଠୁ ବୁଦ୍ଧିଆ ହେଉଛନ୍ତି ଶୁକ୍ର, କାରଣ ଦୈତ୍ୟମାନଙ୍କୁ ସେ ପ୍ରତିକ୍ଷଣରେ ରକ୍ଷା କରିଥାନ୍ତି। ଜଣେ ଲୋକ ହିରୋ ହୋଇଯିବ, ଠିକ୍ ଅଛି, ସିଏ ପାଥାଟିକି ସିନ୍ ପଡ଼ିବ, ସେ ଆଖିରେ ଗ୍ଲେସୋରିନ୍ ମାରିକି ବା ଯାହା କରି ସିଏ ତା'ର ଯେମିତି ସେମିତି ସେ ପାଥାଟିକି ସିନ୍କି ପୁରା କରିଦେବ, କି ତା ନହେଲେ ଯାହା ଗୋଟେ ତା କେଶ ଆଡ଼ୁ, କିନ୍ତୁ ଗୋଟେ ଲୋକ ଭିଲିଆନ୍ ହେବ, ସିଏ ସେତିକି ଚତୁରତା ହେଲେ ସେତିକି ସେହି ପର୍ଯ୍ୟନ୍ତ ସେ ହିରୋକୁ କଷ୍ଟ ଦେଇ ଚାଲିବ, ଅନ୍ତରେ ତା'ର ପରାଜୟ ନିଶ୍ଚିତ, କିନ୍ତୁ ସେ ସେତିକି ଖେଳିପାରିବ ତା ସହିତ, ତେଣୁ ଖଳନାୟକ ହେବ ସେ। ତେଣୁ ଏଠି କ'ଣ ନା, ନିଜେ ଚତୁର ହେଇଥିବାରୁ ସବୁଠାରୁ ସେ ତାଣୁ ସେତିକି ସେ ଚତୁର ହେବ। ପୋଲିସ ଗୋଟେ ପଟେ ଗଲେ ଚୋର ଏଇଥିପାଇଁ ଚତୁର କହନ୍ତି ଯେ ସେ ପୋଲିସର ଗତିବିଧିକୁ ସିଏ ଲକ୍ଷ୍ୟ କରିପାରୁଥିବ, ତେଣୁ ଚତୁର ଏଠି କାହାକୁ କହିବା, ଯଦିଓ ପୋଲିସ ତାକୁ ନିଶ୍ଚିତ ଭାବରେ ଧରିପାରିବ ଏକଥା ଠିକ୍, କିନ୍ତୁ ଆଗ ଯେଉଁ କଷ୍ଟ ତାକୁ ସେ ଦେଇଦେବ ଚତୁରତାର ସହିତ, ତେଣୁକରି ଇଏ ଠିକ୍ ସେଇଆ ଏଠାରେ କ'ଣ ନା, କବିମାନଙ୍କ ମଧ୍ୟରେ କିଏ ସେ ନା ମନସ୍ୱୀ ଶୁକ୍ରାଚାର୍ଯ୍ୟ, ତେଣୁକରି ସନ୍ଥ ଜଗନ୍ନାଥ ଦାସ ଯାହାକୁ ଶୁଦ୍ଧ ସରଳ ଓଡ଼ିଆରେ ବଡ଼ ଆନନ୍ଦ ଭାବରେ ସେ କହିଛନ୍ତି, ସନ୍ଥ ଜଗନ୍ନାଥ ଦାସ ଯିଏକି ଆମର ମହାପ୍ରଭୁ ବଟ ଜଗନ୍ନାଥଙ୍କ ପାଖରେ ବସି ଜଗନ୍ନାଥଙ୍କ ପାଖରେ ଯିଏ ଭାଗବତକୁ ରଚନା କଲେ, ସେ କ'ଣ କହିଲେ,
କବିଙ୍କ ମଧ୍ୟେ ଶୁକ୍ର ମୁହିଁ ମୋ ରୂପ ଭକ୍ତ ମଧ୍ୟେ ତୁହି ମୋ ରୂପ ଭକ୍ତ ମଧ୍ୟରେ ତୁମେ ତେଣୁକରି ବୃହସ୍ପତିଙ୍କ ଭଳି ଶୁକ୍ରାଚାର୍ଯ୍ୟ ମଧ୍ୟ ମହର୍ଷି କପିଳଙ୍କର ଅନ୍ୟ ଏକ ଭଗ୍ନୀ ଯେ ଖ୍ୟାତି ଏବଂ ଭିଣୋଇ ଯେ ଭୃଗୁ ପ୍ରଜାପତିଙ୍କ ଠାରୁ ଜନ୍ମ ସେ ହେଉଛନ୍ତି ଶୁକ୍ର ଗ୍ରହ। ବିଭୂତି ଯୋଗରେ ମଧ୍ୟ ଉଭୟ ପିତା ଓ ପୁତ୍ର ଅର୍ଥାତ୍ ଗୁ ଓ ଶୁକ୍ରଙ୍କୁ ଜଣେ ମହର୍ଷିଙ୍କର ଶ୍ରେଷ୍ଠ ଏବଂ ଜଣେ ଆଚାର୍ଯ୍ୟଙ୍କ ଚୂଡ଼ାମଣି ରୂପରେ ବର୍ଣ୍ଣନା କରାଯାଇଛି। ଭୃଗୁ ଋଷି, ଭୃଗୁ ମହର୍ଷି, ଭୃଗୁ ଋଷି ତାଙ୍କୁ ଋଷି ଭିତରେ ଶ୍ରେଷ୍ଠ, ଆଉ ଜଣକୁ ଆଚାର୍ଯ୍ୟ ମଧ୍ୟରେ ଶ୍ରେଷ୍ଠ, ଯିଏକି ଶୁକ୍ରାଚାର୍ଯ୍ୟ। ତେବେ ଦୈତ୍ୟ ଗୁରୁଙ୍କ ରୂପରେ ଶୁକ୍ରାଚାର୍ଯ୍ୟ ନିଜେ ବେଶ ଜଣାଶୁଣା ଏବଂ ତାଙ୍କର ଶ୍ରେଷ୍ଠ ବିଭୂତି କ'ଣ କହିଲେ? ଶୁକ୍ରାଚାର୍ଯ୍ୟଙ୍କ ପାଖରେ କ'ଣ ଅଛି? ସେ ବିଦ୍ୟା ହାସଲ କରିଛନ୍ତି, ସେ ବିଦ୍ୟା ହେଉଛି ମୃତ୍ୟୁ ସଞ୍ଜୀବନୀ, ଯାହାକୁ ଜୀବନଦାତା ବିଦ୍ୟା ବୋଲି କୁହାଯାଏ। ତେଣୁ ତାଙ୍କୁ ଏଇ ଆଚାର୍ଯ୍ୟ ରୂପରେ ହିଁ ମହାନ କରିଛି, ଯିଏକି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା। ଆପଣମାନେ କାର୍ତ୍ତିକ ମାସ ଗଲା ଆପଣମାନେ ଭଲ ଭାବରେ ଶୁଣୁଥିଲେ, ରାତି ଭିତରେ ଜଳନ୍ଧର ସୈନ୍ୟ ଏବଂ ଶିବଙ୍କ ସୈନ୍ୟ ବା ଅନ୍ୟ ପକ୍ଷରେ ଯେମିତିକା କି ବିଷ୍ଣୁଙ୍କ ସୈନ୍ୟ ସମସ୍ତଙ୍କ ସହିତ ଯୁଦ୍ଧ ହେଲା। ଯେତେ ଦେବତାମାନେ ମାନେ ଜଳନ୍ଧର ସୈନ୍ୟକୁ ମାରିଲେ ସବୁଯାକ ରାତି ସକାଳ ହେଲା ବେଳକୁ ସେ ସୈନ୍ୟମାନେ ଆସି ଯୁଦ୍ଧ କରୁଛନ୍ତି। ଆଶ୍ଚର୍ଯ୍ୟ କଥା, କାହିଁକି ନା ରାତିରେ ମୃତ୍ୟୁ ସଞ୍ଜୀବନୀ ଦେଇ ଶୁକ୍ର ଜଗେଇ ଦେଇଛନ୍ତି ଶୁକ୍ର ଗୁରୁ, ତାଙ୍କର ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କର ଗୁରୁ। ତେଣୁ ପ୍ରଭୁଙ୍କ ବିରୋଧାକୈନ୍ଦ୍ରିକ ଯେଉଁ ପ୍ରତ୍ୟେକ ଜୀବ, ରାକ୍ଷସ, ଅସୁର, ଦାନବ, ଏଇ ପଦବାଚ୍ୟ ଖଳମାନଙ୍କର ସେ ହେଉଛନ୍ତି ଗୃହ ଶିକ୍ଷକ ଏବଂ ପରାମର୍ଶଦାତା ଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ଆଜି ଶୁକ୍ରାଚାର୍ଯ୍ୟ ଶୁକ୍ରଙ୍କ କଥା, ଶୁକ୍ରବାର ଯେହେତୁ ଶୁକ୍ର ଧବଳ ର ପ୍ରତୀକ, ଧବଳ ବର୍ଣ୍ଣ ପରିଧାନ କରନ୍ତି, ତେଣୁ ମହାପ୍ରଭୁ ନିଜେ ଧବଳ ବସ୍ତ୍ର ପରିଧାନ କରୁଛନ୍ତି। ତେବେ ମହାପ୍ରଭୁଙ୍କର ଆପଣମାନେ ଦେଖିଲେ ନାକୁ ଆସି ନାସା ବସଣୀ ଇଏ ଲାଗିବ, ମହାପ୍ରଭୁଙ୍କ ଠାରେ ବର୍ତ୍ତମାନ ଲାଗିବ। ତେବେ ବୈଦିକ ଶାସ୍ତ୍ରକୁ ଯଦି ଆପଣ ଦେଖିବେ ବା ବୈଦିକ ସାହିତ୍ୟକୁ ଦେଖିବେ, ସେ ଏକମାତ୍ର ଏବଂ ଅନନ୍ୟ, ବହୁ ଶାସ୍ତ୍ରର କବିମାନଙ୍କର ସେ କବି ମଧ୍ୟ, ତାଙ୍କରି ବଂଶରେ ଅବତାର କିଏ ନେଇଛନ୍ତି? ଭୃଗୁ ବଂଶରେ ପରଶୁରାମଙ୍କର ଅବତାର। ତେଣୁ ପରଶୁରାମଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ଭୃଗୁପତି। ପରଶୁରାମ ନିଜେ ଅବତାର ନେଇଛନ୍ତି ସେ ଭୃଗୁ ବଂଶରେ, ତେଣୁ ତାଙ୍କୁ ବା ପରଶୁରାମ ରୂପରେ ମହାପ୍ରଭୁ ଅବତାର ନେଇଛନ୍ତି। ଆପଣମାନେ ଦଶ ଅବତାର ନ୍ୟାୟରେ ପରଶୁରାମ, ଚବିଶ ଅବତାର ନ୍ୟାୟରେ ପରଶୁରାମ, ରାମ ବଳରାମ ପରଶୁରାମ, ପରଶୁରାମ ରାମ ବଳରାମ, ପ୍ରଥମେ ପରଶୁରାମ ତାପରେ ରାମ ତାପରେ ବଳରାମ, ତିନି ରାମଙ୍କ କଥା ଆସିଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚୌସରିଆ ମାଳ, ଧଣ୍ଡାମାଳ, ବିନା ଗଣ୍ଠିର ମାଳ, ଧବଳ ପୁଷ୍ପ ଆଗରେ ତୁଳସୀ ଏବଂ ହଳଦିଆ ପୁଷ୍ପ, ଗେଣ୍ଡୁ ପୁଷ୍ପ, କେତେ ଲମ୍ବା ଆପଣମାନେ ଚିନ୍ତା କରନ୍ତୁ। ଜଣେ ଲୋକ ତାକୁ ଯଦି ସେ ମାଳକୁ ଯୋଡ଼ିକି ନ ଧରିବ ସେ ଧରିପାରିବନି, କେତେ ଲମ୍ବା। ମହାପ୍ରଭୁଙ୍କୁ ଏତିକି ଲମ୍ବା ମାଳ ଲାଗୁଛି, ଆଉ ୟାଠାରୁ ଆହୁରି ଲମ୍ବା ମାଳ ଲାଗିବ କେଉଁଠି? ନା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ସିଂହାସନରେ। ଆଉ ଏକ ଆନନ୍ଦର କଥା, ଇଏ ସୂତାରେ ହୁଏନି, ଇଏ କଦଳୀ ପଟୁକା, କଦଳୀ ପଟୁକାରେ ମହାପ୍ରଭୁଙ୍କର ଏ କଥା ମାନେ ଏ ଗୁନ୍ଥାଯାଏ। ତେଣୁକରି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ବସ୍ତ୍ର ଉପରେ ପୁଷ୍ପ ଅଳଙ୍କାର, ତେଣୁ ପୁଷ୍ପ ଅଳଙ୍କାରରେ ମହାପ୍ରଭୁଙ୍କର ଆପଣମାନେ ବଡ଼ ସୁନ୍ଦର ଭାବରେ। ତେବେ ଏଇ କଥାକୁ ଦେଖିଲା ବେଳକୁ ଏକ ଶ୍ରେଷ୍ଠ କଥା ଆସିଛି, କ'ଣ ନା ମହାପ୍ରଭୁଙ୍କ ଦର୍ଶନରେ ଜୀବ ମୁକ୍ତି ପାଏ, ଏବଂ ଯାହାକୁ ଆମେ ଶୁକ୍ରଙ୍କ କଥା କହୁଛେ, ଏଠାରେ କ'ଣ ଅଛି ନା ପିତା ମହର୍ଷି ଭୃଗୁ ସାର୍ବଜନୀନ ବା ଯେଉଁ ବାଙ୍ଗମୟତାର ପ୍ରସିଦ୍ଧ ସଂସ୍କାରକ ହେତୁ ତାଙ୍କ ପାଣ୍ଡିତ୍ୟର ପ୍ରଭାବ ଶୁକ୍ରଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥିଲା, ତେଣୁ ସେ ହେଉଛନ୍ତି ଚତୁର। ଆମେ ଚତୁର ଗ୍ରହ ବୋଲି ଶୁକ୍ରଙ୍କୁ କାହିଁକି କହୁଛେ ନା ଭଗବାନ କପିଳଙ୍କ ଭଣଜା ହେତୁ ସେ ଜଣେ ଦେବ ଅଂଶର ଅଧିକାରୀ, ପରନ୍ତୁ ବଳିଙ୍କ ସହିତ ବାମନଙ୍କ ପ୍ରସଙ୍ଗରେ ଈଶ୍ୱର ଦ୍ରୋହ ହେତୁ ତାଙ୍କୁ ଜ୍ଞାନ ଚକ୍ଷୁ ହରେଇବାକୁ ପଡ଼ିଥିଲା, ସେଇଦିନଠାରୁ ଶୁକ୍ର ହୋଇଗଲେ କଣା। ତେଣୁକରି
जदियो भगवत विशुद्धता पाई से निंदित थिले तथापि ताकर शिष्य बात्सल्यता हेतु बामन मुखरे प्रशंसार पात्र से होते तेणु तांक दर्शन रु प्रतिभात या हुए जे निजे दुख सही अन्यर कल्याण कर मुख्यतः निजर प्रिय शिष्यर जावतीय प्रतिबंधक को खंडन करी निजे कष्ट सही छात्रर रक्षा परम कुशली गुरुंकर कर्तव्य अटे तेणु ज्ञान वैराग्यर दुई चक्षु जहार अभाव आपण मैंने देखिए दुईटी आमर जो चक्षु अच्छी ज्ञान आउ वैराग्य ये दुईट चक्षु महाप्रभुंकर आपण दुईट चक्षु देखुं या ज्ञान आउ वैराग्य कह तेणु भागवत कौन कहती एक नथिले कणा से ही दुई अभावे अंध होई जार कुटिए चक्षु न थाए ताकु कणा बोली कहा जाए एवं दुईट जाक चक्षु जार न थाए ताकु अंध बोली कहा जाए तेणुकरी ज्योतिष शास्त्र अनुजाई आपण जदि देखिबे ये ग्रह एक चक्षु हेले मध्य बा गोटिए चक्षु हेले मध्य शुक्र प्रत्येक जीव पई से शुभ प्रदायक तेबे जो माने शुभ दिन रे जो शुक्रवार रे जो माने प्रथम रजस्वला कन्या पुत्रवती होइथाय प्रथम रजस्वला जो माने हेइथांती शुक्रवार रे से कन्या रज माने पुत्रवती होंती एवं शुक्र महादशा रे उन्नत व्यक्ति शारीरिक सुंदर एवं बाग्मी मध्य होइथाय जो माने शुक्र महादशा रे जन्म लाभ करंती शुक्र एकमात्र वैदिक आचार्य जे निजर कन्या देवजानी को ब्राह्मण होई मध्य क्षत्रिय राजा जजाति को से विवाह देथिले जहाँ दार्शनिक शिक्षा जाति वर्ण अपेक्षा पात्र माने अधिक गुरुत्व दिए तेणु तांको थारु अनुलम विलम विवाह प्रथम प्रचलन ही देखा मिलता एवं से प्रचलन आज पर्यंत अच्छी देवतांक ईर्षारु राक्षस मानंकर जो दलित प्रभावर नीति को ग्रहण नक सदाबेले से पुत्रवत स्नेह करुथिले से एक कथारे मध्य माने गोटिए धारे आचार्य कवि दलित प्रिय श्रेष्ठ गुरु श्रेष्ठ शिष्य वात्सल्यता परी बहुमुखर प्रतिभाती से मन अधिकारी होती शुक्र तेणुक महाप्रभु कहते मु गुरुना मु सना कवि तेणुक माने तांकरी जो शुक्र बारे गणेश कन्या संतोषी जन्म हेतु एवं शुक्र को प्रभु प्रेम षोल अणा हेतु प्रभु षोल कला हेतु सुवर्ण षोल प्रकरण हेतु षोलटी शुक्रवार पर्यंत संतोषी व्रत पालन करा जाए जो माने व्रत पालन करती से माने षोल शुक्रवार पालन करती आ षोल शुक्रवार व्रत जो माने पालन करती संतोषी पूजा हुई संतोषी किए से ना आप चिंता करूँ जे माने गणेश कन्या तेणुक एठी आपण देखिबे खाद्य खाद्य रे कौन आसला ना अम्ल बा खटा जहाँ को परमार्थ विज्ञान रे आबिलता बा कर्दमता बोली मध्य कुहा जायछि तेणु सात्विक व्यक्ति को विशुद्ध दुग्ध एवं बासना को अम्ल सहित तुलना करा जायछि जहाँ दुग्ध को नष्ट करि दिए तेणु शुक्रवार रे खटा खांती नाही आपण स्वभाव कवि गंगाधर मेहर को देखिबे किचक बधरे से कहिछन्ति दरिद्रता पंकपूर्ण मो जीवन सर जंजाल जलद जले आबिल उदर अर्थ कौन आपण देखिबे दुग्धर जीवनी शक्ति को नष्ट करि खटा ही दधिरे परिणत करे अर्थ संसार रूपी विशुद्ध भक्ति रूपी क्षीर सागर रे दुर्वासना रूपक अम्ल बा खटा को दूर रे रखिबा उचित जेउति पाई संतोषी दयार संतोष आत्मसंतोष परम संतोष इत्यादि जीवन कल्याण होता है तेणु यही दिन रे शुक्रवार रे जगन्नाथ महाप्रभुंकर वस्त्र हेउची शुभ्र वस्त्र एवं जगन्नाथ महाप्रभु शुभ्र वस्त्र परिधान करुछंती महाप्रभु वस्त्र परिधान करि सारिलेनी एवं पुष्प अलंकार मध्य मंडी होती धीरे धीरे लगे होती तिलक लगुच तेरे आम कौन करवा ना आम एथर आसतु बहुत समय तो आलोचना कले सुंदर भजन टीए श्रवण करवा कारण भजन नहले प्रात भोजनर मान आग्रह एत भल आसबन कहीं गोटे आहरी गोटे कथा आपण मैंने सिद्धार्थ नेटवर्क जो चतुर्थतम चैनल जय जगन्नाथ रे महाप्रभु पतित पावन को दर्शन करुँच कौन ना महाप्रभुंकर भजन महाप्रभुंकर कथन महाप्रभु को चिंतन महाप्रभुंकर दर्शन महाप्रभु को स्मरण ये सबकि आपण मैंने जय जगन्नाथ टीवी माध्यम रे पाउछन
ଯେହେତୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପାଉଛନ୍ତି, ତେଣୁ ଏତେ ସବୁ ପାଇଲା ପରେ ଆମର ଆଉ ଦରକାର କ'ଣ? ଯାହା ପାଇଲା ପରେ ଆଉ କିଛି ଦରକାର ନାହିଁ, କାରଣ ପୁଣି ଭକ୍ତ ଭଗବାନଙ୍କର ମିଳନ ଅଛି। ଆପଣ ଦେଖିବେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମାନେ ପରିପୂରକ ଭାବ, ଭକ୍ତକୁ ଛାଡ଼ିକି ଭଗବାନ ରହିପାରନ୍ତିନି କି ଭଗବାନଙ୍କୁ ଛାଡ଼ି ଭକ୍ତ ରହିପାରନ୍ତିନି। ତେଣୁକରି ଭକ୍ତ ଭଗବାନଙ୍କ ମିଳନରେ ହୁଏ କ'ଣ ନା ଭକ୍ତିର ପ୍ରାବଲ୍ୟତା ବୃଦ୍ଧି ପାଇଥାଏ। ଭକ୍ତିର ପ୍ରାବଲ୍ୟତା ବୃଦ୍ଧି ପାଇଲା ପରେ କ'ଣ ହୁଏ ନା ମିଳିତ ସମୂହରେ ଗୋଟେ ଅନ୍ତର ଭିତରୁ ଏକ ଭାବ ଉଦ୍ରେକ ହୁଏ, ଯାହା ଭଜନରେ ପରିଣତ ହୁଏ। ତେଣୁ ଆମେ କ'ଣ କରିବା, ନିଶ୍ଚିତ ଭାବରେ ସେ ଭଜନ ଶୁଣିବାକୁ ଇଚ୍ଛା କରିବା, କାରଣ ଭଜନ ବିନା ଭୋଜନରେ ଶାନ୍ତି ନଥାଏ। ତେଣୁକରି ଆଉ ଭଜନ, ପୁଣି ମହାପ୍ରଭୁଙ୍କ ଭଜନ ଗାଇବାରେ ସବୁଠାରୁ ଅଧିକ ଭଜନ, ଯିଏକି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏ ନିଜେ ଏ ମାନେ ଏ ଚ୍ୟାନେଲର ଜୟ ଜଗନ୍ନାଥ ସମସ୍ତେ ଦର୍ଶନ କରନ୍ତୁ, ସାରା ଜଗତବାସୀ ଦେଖନ୍ତୁ, ଓଡ଼ିଶାବାଲେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କ କୁଳ ଦେବତା। କିନ୍ତୁ ଯେଉଁମାନେ ଓଡ଼ିଶାରୁ ଦୂରରେ ରହିଛନ୍ତି, କର୍ମଜୀବୀ ଲୋକ ଯିଏ ବାହାରେ ରହୁଛନ୍ତି, ସେମାନେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ଏମିତି ହଁ, କେତେବେଳେ କେମିତି କେଉଁ ଆଲବମ୍ରେ ଗୋଟେ ଗୋଟେ ଜଗନ୍ନାଥଙ୍କର କ'ଣ ଗୋଟେ ଗୋଟେ ଭଜନ ହେଉଥିଲା ନା, ଆଉ ସିଏ କ'ଣ ଆଉ ଏଇ ପତିତ ପାବନଙ୍କୁ ନେଇକି ସବୁ ଭଜନ? ନାଇଁ, ସବୁ ଆଲବମ୍ ପତିତ ପାବନଙ୍କୁ ନେଇକି ନୁହେଁ, କେଉଁଠି ଆମର ଯାଇକି ମାତା ମଠରେ ସେଠି ସ୍ଥାପିତ, କିନ୍ତୁ ଏଠି ଯିଏ ଅର୍ଚ୍ଚା ବିଗ୍ରହ, ଯିଏ ମହାପ୍ରଭୁଙ୍କୁ ଅର୍ଚ୍ଚନା କରାଯାଉଛି, ନୀତିକାନ୍ତି, ଇଏ ସବୁକୁ ଦେଖିବା ପାଇଁ ଜଗନ୍ନାଥଙ୍କର ପ୍ରତ୍ୟେକ ଦର୍ଶନ। କାଲି ଯେମିତି ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁ ଶ୍ରାଦ୍ଧ ଦେବାକୁ ଯାଉଥିଲେ, କେତେ ଆନନ୍ଦମୟ କଥା କହିଲେ, ସେ ଯେଉଁ ଦର୍ଶନ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ମାନେ ନିରବଚ୍ଛିନ୍ନ ଭାବରେ ଆପଣ ଦର୍ଶନ କରୁଛନ୍ତି, ପୁଣି କେମିତି ବିନା ବିଜ୍ଞାପନ ବିରତିରେ? ଏଥିରେ ବିଜ୍ଞାପନ ବିରତି ନାହିଁ। ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାରେ, ମହାପ୍ରଭୁଙ୍କ ନୀତିକାନ୍ତି ଦେଖିବାରେ ବିଜ୍ଞାପନ ବିରତି ନାହିଁ। ତେଣୁ ଆପଣ କ'ଣ କରିବେ ନା ବର୍ତ୍ତମାନ ଭକ୍ତ ଭଗବାନଙ୍କର ମିଳନକୁ ଦେଖିବେ, ଏବଂ ବର୍ତ୍ତମାନ ଆପଣ ଶୁଣିବେ ଗୋଟିଏ ସୁନ୍ଦର ଦିବ୍ୟ ଭବ୍ୟ ଭାବପୂର୍ଣ୍ଣ ଭଜନ। ଭାବପୂର୍ଣ୍ଣ ଭଜନ ପରେ ଭକ୍ତ ଭଗବାନଙ୍କର ଜୀବ ମିଳନ। ଏଥର ଶୁଣିବା ଆସନ୍ତୁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଏକ ଦିବ୍ୟ ଭାବମୟ ଭାବପୂର୍ଣ୍ଣ ଭଜନ। ତେବେ ହାଏ ହାଲୋ ଛାଡ଼ିବା, ଆମେ କ'ଣ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।